ଛତୁ। ଛତୁରେ iron, vitamin C, potassium, phosphorus, copper, protein, antioxidant ଆଉ ଆଣ୍ଟି ଏଜେଣ୍ଟ ପରି ତତ୍ତ୍ୱ ରହିଥାଏ। ଛତୁରେ ରହିଥିବା ତତ୍ତ୍ୱ ଶରୀର ପାଇଁ ଲାଭଦାୟକ ହୋଇଥାଏ, କିନ୍ତୁ ଛତୁ ଖାଇବା ଦ୍ୱାରା ଶରୀରକୁ କ୍ଷତି ବି ମଧ୍ୟ ହୋଇଥାଏ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଛତୁ ଖାଇବା ଦ୍ୱାରା ହେଉଥିବା ବେନିଫିଟ୍ ଆଉ ସାଇଡ୍ ଇଫେକ୍ଟ ବିଷୟରେ। ପ୍ରଥମେ ଜାଣିବା ଛତୁ ଖାଇବା ଦ୍ୱାରା ହେଉଥିବା ବେନିଫିଟ୍ ବିଷୟରେ। ଛତୁରେ ଥିବା ଫାଇବର ଆମ ଶରୀରର ପାଚନ ପ୍ରକ୍ରିୟାକୁ ଠିକ୍ ଏବଂ ସରଳ କରିଥାଏ। ଏହା ସହିତ ଫାଇବରର ମାତ୍ରା ଛତୁରେ ଅଧିକ ହୋଇଥିବା କାରଣରୁ ସୁଗାରର ଲେବୁଲ ଶରୀରରେ କଣ୍ଟ୍ରୋଲ ହୋଇ ରହିଥାଏ। ଯେଉଁ ବ୍ୟକ୍ତିମାନଙ୍କର ଡାଇବେଟିସ୍ ହୋଇଥାଏ, ସେମାନଙ୍କ ପାଇଁ ଛତୁ ଏକ ଲାଭଦାୟକ ହୋଇଥାଏ। ଛତୁରେ ଥିବା ପଟାସିୟମ୍, କପର ବ୍ଲଡ୍ ସେଲ୍ ବନାଇବାରେ ଏବଂ ବ୍ଲଡ୍ରେ ହିମୋଗ୍ଲୋବିନ୍ର ପରିମାଣ ବଢ଼ାଇବାରେ ସାହାଯ୍ୟ କରିଥାଏ, ଯାହା ଫଳରେ ହିମୋଗ୍ଲୋବିନ୍ ଜନିତ ରୋଗ ଯେପରି ମ୍ୟାଲେରିଆ, ମୁଣ୍ଡବିନ୍ଧା, ସ୍କିନ୍ ଜନିତ ରୋଗ ହୋଇନଥାଏ। ଏହା ସହିତ ପଟାସିୟମ୍ ଶରୀରର ରକ୍ତଚାପକୁ ନିୟନ୍ତ୍ରଣ କରି ହୃଦୟ ଜନିତ ରୋଗ ହେବାରୁ ରକ୍ଷା କରିଥାଏ। ଏହା ସହିତ ଛତୁରେ ରହିଥିବା ପ୍ରୋଟିନ୍, କାରାସିନ୍ ଏବଂ ଲାଥିନ୍ କ୍ୟାନ୍ସର କରିବାରେ ସାହାଯ୍ୟ କରୁଥିବା ବ୍ୟାକ୍ଟେରିଆମାନଙ୍କୁ ମାରିଥାଏ। ଏହା ସହିତ ଶରୀରରେ କୌଣସି ପ୍ରକାର ଟ୍ୟୁମର ହେବାରୁ ରକ୍ଷା କରିଥାଏ। ଛତୁରେ ରହିଥିବା ଭିଟାମିନ୍ ସି ଶରୀରର ରୋଗ ପ୍ରତିରୋଧକ ବା ଇମ୍ୟୁନିଟି ସିଷ୍ଟମକୁ ବଢ଼ାଇବା ସହିତ କ୍ୟାଲସିୟମ୍, ପଟାସିୟମ୍ ଶରୀରର ହାଡ଼କୁ ଶକ୍ତ କରିଥାଏ ଏବଂ ଛତୁରେ ରହିଥିବା ଆଇରନ୍ ଚୁଟି ଝଡ଼ିବା ରୋକିବା ସହିତ ଛତୁରେ ରହିଥିବା ଲିନ୍ ପ୍ରୋଟିନ୍ ଶରୀରର ମୋଟାପଣ କମାଇବାରେ ସାହାଯ୍ୟ କରିଥାଏ। ଏବେ ଜାଣିବା ଅଧିକ ଛତୁ ଖାଇବା ଦ୍ୱାରା ହେଉଥିବା ସାଇଡ୍ ଇଫେକ୍ଟ ବିଷୟରେ। ଅଧିକ ଦିନ ଷ୍ଟୋର ହୋଇ ରହିଥିବା ଛତୁ ଏବଂ ହାଇ ଟେମ୍ପରେଚରରେ ରହିଥିବା ଛତୁକୁ ଖାଇବା ଦ୍ୱାରା ଫୁଡ୍ ପଏଜନିଂ ପରି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼େ। ଛତୁ ବହୁ ପ୍ରଜାତିର ହୋଇଥାଏ, ସେଥିରୁ ବିଷାକ୍ତ ପ୍ରଜାତିର ଛତୁ ବି ମଧ୍ୟ ରହିଥାଏ। ତେଣୁ କେବେ ବି ହେଲେ ଛତୁକୁ ବିନା ରାନ୍ଧିବା କଞ୍ଚା ଛତୁ ଖାଆନ୍ତୁ ନାହିଁ। ଏହା ସହିତ ଛତୁରେ ବହୁ ପ୍ରକାରର ବିଷାକ୍ତ ବ୍ୟାକ୍ଟେରିଆ ରହିଥାଏ, ଯାହାକି ଶରୀରରେ ଆଲର୍ଜି କରାଇଥାଏ। ତେଣୁ ଛୋଟ ପିଲା ଏବଂ ଆଲର୍ଜି ହେଉଥିବା ବ୍ୟକ୍ତିମାନେ ଛତୁଠାରୁ ଦୂରେଇ ରୁହନ୍ତୁ। ଛୋଟ ପିଲା ଏବଂ ଆଲର୍ଜି ହେଉଥିବା ବ୍ୟକ୍ତିମାନଙ୍କର ଇମ୍ୟୁନିଟି ସିଷ୍ଟମ ଠିକ୍ ରୂପେ କାମ କରିନଥାଏ, ଯାହା ଫଳରେ ଏହି ବ୍ୟାକ୍ଟେରିଆ ଶରୀରକୁ ଯାଇ ଯେପରି ଦେହ ଫୁଲିବା, କୁଣ୍ଡେଇ ହେବା ପରି ଆଲର୍ଜି କରାଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଆଜି ଆମେ ଏହି ଭିଡ଼ିଓରେ ଜାଣିଲେ ଛତୁ ଖାଇବା ଦ୍ୱାରା ହେଉଥିବା ବେନିଫିଟ୍ ଏବଂ ସାଇଡ୍ ଇଫେକ୍ଟ ବିଷୟରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।